नमस्कार। भाग्य दर्शन कार्यक्रम को आपण मानक बहुत बहुत स्वागत करुच्छी मो प्रज्ञा। होलीर अनेक अनेक शुभेच्छा एवं शुभकामना आपण समस्त को। ए होली को आज आपण सबु राग सबु कष्ट सबु अभिमान को भूली होलीर रंग दे समस्त को आपणातु एवं होली को बहुत भल भाव पालन करतु। जानिबा कौन रही आज दिन पंचांग एवं मेष राशि ठारु मीन राशि पर्यंत व्यक्ति मानकर कौन रही शुभाशुभ फल। आज हूँ 8 तारीख मार्च 2023 मसीहा बुधवार अच्छी चैत्र मासर कृष्ण पक्ष अच्छी चंद्रमा अच्छा सिंह राशि रे दिन 8:52 पर्यंत तापर आसीजे कन्या राशि को। तिथि हूँ प्रतिपद उत्तरा फाल्गुनी नक्षत्र रे चंद्रमा अच्छा 11:57 रु गोटे 25 पर्यंत राहु कालर समय रही। ए समय आपण कौन शुभ कार्य न करिबाटा ठीक रहिबा। सकाळ 6:04 रु 7:38 मध्यरे ये बहुत शुभ समय रही। ए समय आपण किछि भी शुभ कार्य करि परिबे। पाणी कखर जदि खाद्यरे न नेउछन्ति आपणकर स्वास्थ्य पय बहुत ठीक रहिबो। मकर एवं कर्कट राशिर घातचंद्र अछि 8:52 पर्यंत तापर वृष राशि आसीब घात चंद्र। तेबे चंद्र सुधि जदि देखिबा तेबे मिथुन राशि सिंह राशि तुला राशि बिछा राशि कुंभ राशि एवं मीन राशि व्यक्ति विशेष मानकर 8:52 पर्यंत चंद्र सुधि रहिछि। एहा परे कर्कट राशि कन्या राशि बिछा राशि धनु राशि मीन राशि एवं मेष राशि व्यक्ति मानकर चंद्र सुधि रहिछि। ये जो सका समय है होलीर समय आपण कौन करेंगे प्रथम जो होलीर रंग आपण जो अबीर आनी जो रंग अच्छी से रंग को आपण कौन करेंगे आपणकर जो भगवान अच्छा जो भगवान को आपण पूजा करती आपण से भगवान को तांकर पादरे आपण लगेदेवे रंग लगेदेवे एवं पूजा करेंगे। जो शुभ वृक्ष सबू रही सेमाने तो कथा कही पारंती ना वृक्ष माने कौन कथा कहते किंतु बहु जीवंत जीवंत माने गछ डाल पत्र फूल अच्छी बोली से जीवंत कथा मु कहूनी जीवंत माने भितरु माने जेमती आमे वृक्ष कहीं पूजा करती आमे आउ तो कहीं किसी पूजा करती तो आम जो निश्वास प्रश्वास चलती तेणु आपण शुभ वृक्ष जो अच्छी जो वृक्ष को आपण पूजा करुँच रंग लगे दिंतु। देखु आम प्रकृति को ना जमती भाव आम दबा जमती आम लाइफटा हूँ ना गोटे पूरा मेनू जमती सर्व करवा आम डिजर्व भी से ठीक भाव तो आज प्रथम भगवान को देवे तापर आपण जो शुभ वृक्ष को सब लगे देवे बहुत शुभ आसब वृक्ष मान वृक्ष देवता आशीर्वाद तो निश्चय आपण को मिलतापर जाए आप परिवार सांगसाथी जो देवे निश्चय भाव उपाय को मध्य आपण करेंगे बहुत शुभफल आसब। ये तो थिला आज दिन पंचांग जानिबा प्रत्येक राशि विषय प्रथम जानिबा मेष राशि विषय मेष राशि फर्स्ट हाफ टिके खुशी रहिबे मनरे बहुत आनंद बहुत किसी जिनस आपण भाविथिबे एटा करिबे सेटा करिबे ए प्लान करिबे से प्लान करिबे किंतु सकाळर किछि समय परे आपणंकर सब प्लानटा केमती गोटे हटिजिव जेमती गोटे बाधा बा कष्ट आपण को आसीब किसी गोटे नेगेटिव चिंताधारा आपण को मन भितर आसीब स्वास्थ्यर कष्ट सहित आर्थिक कष्ट मनरे बहुत द्वंद्व आपणकर आसीब बहुत गुड़ाए कार्य बाधा विघ्न शारीरिक असुस्थता एवं कौन सी जगार कली झगड़ा अशांति देखादे पारे तेणु बहुत सकाळ समय को सुंदर भाव एंजॉय करेंगे तापर आपण जमती कौन सी जगार किसी झगड़ा अशांति कली एसबु कि न हुए से प्रति आपण सावधान रहिबे जो जगार कौन व्यक्ति को कौटा पसंद आज होली आपण कौन सी जगार क्या कौन केमती लगेदेवे से गोटे झगड़ा हो किसी गोटे गंडगोल हो पारे तो से प्रति आपण टिके सतर्क रहिबे। शुभ रंग आपण गोलापी शुभ अंक 33% भाग्य आपण सहित रही। आज माँ दुर्गा विशेष भाव पूजा करूँ दिन आपण शुभ रृष राशि आज मन बहुत आपणकर खुशी रपणकर स्थान पर जग रही
କିଛି ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ବହୁତ କିଛି ସାଙ୍ଗସାଥି ଆପଣଙ୍କ ପାଇଁ ବହୁତ ଆଜି ରହିବେ, ଖୁସି ମଜାକ ଆଜି ବହୁତ ରହିବ, ବହୁତ ବୁଲାବୁଲି କରିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଭଲ ଖାଦ୍ୟ ଆଜି ମିଳିବ, ଆଜି ସୌଖିନ ଜିନିଷ ପ୍ରତି ମନରେ ଆଗ୍ରହ ବଢ଼ିବ, ମୁଭି ଯାଇପାରନ୍ତି। ବିଶେଷ ଭାବରେ ଦିନଟି ଆଜି ଆପଣଙ୍କର ଏମିତି ରହିବ ଯେଉଁଠି ସାଙ୍ଗସାଥି ଖେଳ କୁଦ ମୌଜ ମଜଲିସ୍ର ଦିନ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି, କିଛି ନୂଆ ଅପରଚୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ, ଲୋକ ସମ୍ପର୍କ ତ ବହୁତ ବଢ଼ିବ, ଆନନ୍ଦ ଆପଣଙ୍କ ମନରେ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ନୂଆ ଅପରଚୁନିଟିକୁ ଆଜି ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଆସିବ। ଶୁଭରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଫାଷ୍ଟ ହାଫ୍ ଟିକେ ଟିକେ ଫୋନ୍ରେ କଥା ହେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର ମର୍ଣ୍ଣିଂ ୱାର୍କ ଯଦି କରୁଛନ୍ତି, ମର୍ଣ୍ଣିଂ ୱାର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ତାପରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିବ। କାହାକୁ ଭେଟିବାକୁ କେଉଁଠିକି ଯାଇପାରନ୍ତି, ବା ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ, କାହାକୁ ସାକ୍ଷାତ କରିବାକୁ ଆପଣ ଯାଇପାରନ୍ତି, ମାଆ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ମଧ୍ୟ ଆସିବ, କିଛି ଅପରଚୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ, ମନରେ ଆଜି କୌଣସି ପ୍ରକାରର ଦ୍ୱନ୍ଦ୍ୱ କଷ୍ଟ କିଛି ରହିବ ନାହିଁ, ଖୁସିରେ ଆଜି ଆପଣ ବହୁତ କାର୍ଯ୍ୟ କରିବେ। ଶୁଭରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ଭାବରେ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ସକାଳ ସମୟଟାର ଖାଦ୍ୟକୁ ନେଇ ଆପଣଙ୍କର ଟେନସନ୍ ବଢ଼ିବ, କେହି କେହି ବ୍ୟକ୍ତି ଆପଣଙ୍କୁ ପରିବାର ଭିତରେ ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ବାରଣ କରିଦେଇପାରନ୍ତି, କିନ୍ତୁ ଆପଣଙ୍କର ଫାଷ୍ଟ ହାଫ୍ ଟିକେ ହାଲକା ଦୁଃଖ ରହିବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। 9 ପରେ ସକାଳର ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ, ବହୁ ସାଙ୍ଗସାଥିଙ୍କ ସହିତ, କଲିଗ୍ମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ବହୁ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ଯେଉଁ ଷ୍ଟାଫ୍ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଘରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଗାଡ଼ି ଯିଏ ଆପଣଙ୍କୁ ନେବା ଆଣିବା କରୁଛନ୍ତି ଗାଡ଼ିରେ, ସେମାନଙ୍କ ସହିତ ଆଜି ଆପଣ ବହୁତ ଖୁସି ବାଣ୍ଟିବେ। ପାଖାପାଖି ଜାଗାକୁ ଯେଉଁ ଯାତ୍ରା କରିବେ, ସେ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ, ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବହୁତ କିଛି ସକାଳୁ ଉଠିଲା ପରେ ବହୁତ କିଛି ଆପଣ ପ୍ଲାନ୍ କରିବେ, ଏଇଟା କରିବି କି ଏଇଟା କରିବିନି, ବହୁତ କିଛି ଜିନିଷ ଆପଣ ପ୍ଲାନ୍ କରିବେ, କିନ୍ତୁ ଜଷ୍ଟ ଟିକେ ସକାଳ ହୋଇଯିବା ପରେ ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ଡାଉଟ୍ ଆସିଯିବ, ଏଇ କାର୍ଯ୍ୟଟା ମୋତେ କେତେ ସଫଳତା ଦେବ, କେଉଁଟା ଦେବନି। ପରିବାର ଭିତରୁ କିଛି ଆକଟ ଭିତରେ ଆପଣ ରହିବେ, ଆପଣ ତ ଆକଟ ଭିତରେ ରହିବାକୁ ଚାହିଁବେନି, କିନ୍ତୁ ଆକଟ ଆସିବ ଆପଣଙ୍କର ଏବଂ ତାକୁ ନେଇ ଆପଣଙ୍କର ଗୋଟେ କିଛି ଇସ୍ୟୁ ହେବ, ଆପଣଙ୍କର ମନ ଉଦାସ ହେବ, ଖାଦ୍ୟର କଷ୍ଟ ରହିଛି, ସୋ ଅର୍ଜିତ ଧନ ବାଧାପ୍ରାପ୍ତ ମଧ୍ୟ ହେବ। କଳାକ୍ଷେତ୍ରରେ ଯେଉଁମାନେ ଅଛନ୍ତି, କିଛି ଅଙ୍କୁଶ ଲାଗିପାରେ ସେମାନଙ୍କ ଉପରେ, ଭଲରେ ଭଲ କାର୍ଯ୍ୟ କରିବେ କିନ୍ତୁ କିଛି ବାଧା ଆପଣଙ୍କ ଉପରେ ଆସିଯାଇପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ବାଣୀ ବହୁତ ପ୍ରଭାବିତ ଆଜି ରହିବ, ସୁନ୍ଦର କଥା ମଧ୍ୟ ଆଜି ଆପଣ କହିବେ, କିନ୍ତୁ ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି ତେବେ ସେହି ଅର୍ଥ ହିଁ ଆପଣଙ୍କ ପାଖକୁ ଆସିବ, ନହେଲେ ବାକି ସୋ ଅର୍ଜିତ ଧନ ପ୍ରଭାବିତ ରହିବ। ଶୁଭରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ବହୁତ ଆଦର ସ୍ନେହ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସକାଳୁ ସକାଳୁ ଆପଣଙ୍କୁ ଟିକେ ଭଲ ଲାଗିବନି, କିଛି ଗୋଟେ ଖର୍ଚ୍ଚର ଲିଷ୍ଟ ଆସିଯିବ, କେଉଁଟା ଦେବା କେଉଁଟା ରଖିବା, ଏସବୁ ବହୁତ କିଛି ଚିନ୍ତା ଆପଣଙ୍କ ମନ ଭିତରେ ରହିବ, କିଛି ଗୋଟେ ଜିନିଷକୁ ଆପଣ ଲସ୍ କଲାଭଳି ଲାଗିବ, ଆପଣ ବହୁତ କିଛି ଭାବିବେ ଗୋଟେ ଦିନରେ ଆଜି କରିବା ପାଇଁ, କିନ୍ତୁ ଆପଣ ଭାବିବେ ଏଇ ଜିନିଷରେ ଏଇଟା ବ୍ରେକ୍ ରହିଛି, ଏଇଟା ମୋତେ କରିବାକୁ ଅନୁମତି ନାହିଁ, ଏସବୁ ମନ ଭିତରେ ଆସିବ, କିନ୍ତୁ କିଛି ସମୟ ପରେ ଆପଣଙ୍କର ନିଜର ମନର ହିସାବରେ ଆପଣ କାର୍ଯ୍ୟ କରିବେ, ଯେଉଁଟାକି କାହାର କିଛି କ୍ଷତି ହେବନି, ଏଇଟା ଆପଣଙ୍କ ପାଇଁ ଭଲ ରହିବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଅର୍ଥ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ, ବଡ଼ ଭାଇ ଭଉଣୀଙ୍କ ସହିତ ଖୁସି କଟେଇବେ, ଆଜି କେଉଁଠି ଆପଣ ମାନେ
ଖାଦ୍ୟପେୟର ବନ୍ଦୋବସ୍ତ ଯେଉଁଟାକି ବହୁତ ଭଲ ଖାଇବା ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କର ବିଜନେସ୍ ମଧ୍ୟ ଆଜି ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ମିଳିବ। ଅନେକ ଘଟଣାରେ ବାଧା ବିଘ୍ନ ଥିଲା, ସେ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ଅନେକ ସମସ୍ୟା ଭିତରୁ ଆପଣ ମୁକ୍ତ ହୋଇଯିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଟିକେ ପୁରା ମର୍ଣ୍ଣିଙ୍ଗ ଆପଣଙ୍କ ପାଇଁ ସାମାନ୍ୟ ହାଲକା କଷ୍ଟ ରହିବ, ତାପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସକାଳୁ ସକାଳୁ ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳାରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ ବହୁତ କିଛି କଳ୍ପନା କରିବେ, ଏଇଠି କରିବି, ଏମିତି ଭାବରେ ଏଇ ଖର୍ଚ୍ଚ କରିବି, ଧନ ଆସିବ, ବହୁତ କିଛି ପ୍ଲାନ୍ ବନେଇବେ। କିନ୍ତୁ ଏମିତି କିଛି ଗୋଟେ ପ୍ରେସର୍ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଠି ଆପଣଙ୍କର ଭାବିଥିବେ ତ ମୁଁ ଏଇଥିପାଇଁ ଖର୍ଚ୍ଚ କରିବି, କିନ୍ତୁ ସେଥିପାଇଁ ଖର୍ଚ୍ଚ ହେବନି, ଖର୍ଚ୍ଚ ହେବ କିନ୍ତୁ ଆପଣଙ୍କର ଯେଉଁ ଭାବନା ଥିବ ତା ପ୍ରତି ନୁହେଁ, ଆଉ କିଛି ପାଇଁ ଆପଣଙ୍କର ଖର୍ଚ୍ଚ ହୋଇଯିବ। ଆପଣଙ୍କର କିଛି ସମସ୍ୟା ଆସିପାରେ, ଚୋରି ହୋଇପାରେ କିଛି ଜିନିଷ, କୌଣସି ଜାଗାରେ ଲିଗାଲ୍ ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ, ସ୍ୱାସ୍ଥ୍ୟର ପୀଡ଼ା, ଆର୍ଥିକ ସମସ୍ୟା, ବଦନାମୀ, ଚୋରି ଏବଂ ତା ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ତେଣୁ କାହା ସହିତ କେମିତି ଭାବରେ ଆପଣ ରଙ୍ଗ ଖେଳିବେ, କେଉଁ ଜାଗାକୁ ଯିବେ, ତେଣୁ ଦେଖି ଚାହିଁକି ଆଜି କାର୍ଯ୍ୟ କରିବେ। କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରାଯାଇପାରେ, ଆପଣଙ୍କର ଚୋରି ହୋଇଯାଇପାରେ, ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଥମେ ଦେଖିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ପ୍ରଥମେ ସ୍ୱାସ୍ଥ୍ୟକୁ ହିଁ ଦେଖିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର କିଛି ଗଡ଼ବଡ଼ ଅଛି, ରେଷ୍ଟ ନେବାକୁ ଚାହିଁବେ, ଓଭର ଥିଙ୍କିଂ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ରେ ବି ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛାରାଶି, ବହୁତ ଭାବିବେ ଆପଣ ଆଜି କାର୍ଯ୍ୟ କରିବା ପାଇଁ, ଏଇ କାର୍ଯ୍ୟଟା କରିବି, ସେଇ କାର୍ଯ୍ୟ କରିବି, ଏଇଠି ଏଇ ଜାଗାକୁ ଯିବି, ବହୁତ ଭାବିବେ, କିନ୍ତୁ ସେସବୁ ସକାଳ ଟାଇମ୍ରେ ଭାବିବେ। ତା ପର ମୁହୂର୍ତ୍ତରେ ଆପଣଙ୍କର ମନଟା ପୁରା ପରିବର୍ତ୍ତନ ହୋଇଯିବ, କେଉଁ ଜାଗାକୁ ଗଲେ ଆପଣଙ୍କର ଖୁସି ମିଳିବ, କାହା ସହିତ ବସିକି କଥା ହେଲେ ଆପଣଙ୍କ ମାଇଣ୍ଡ ପୁରା ରିଫ୍ରେଶ ହୋଇଯିବ, ସେସବୁ କଥାକୁ ଆପଣ ଆଜି ବହୁତ ଭାବିବେ। ଲୋକସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଭଲ ଖାଦ୍ୟ ମିଳିବ, ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ଉନ୍ନତି ଆସିବ, ପଢ଼ା କ୍ଷେତ୍ରରେ ମନ ଲାଗିବ, ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆଜି ଦିନକୁ ଭରପୁର ମନଭରି ଏନ୍ଜୟ କରିବେ, କୌଣସି ଜାଗାରେ ପାର୍ଟି, ଖାଦ୍ୟପେୟ ଏସବୁର ମଜା ଆପଣ ଆଜି ବହୁତ ନେବେ, ବହୁତ ଖୁସି ରହିବେ ଆଜି ଆପଣ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ସକାଳୁ ସକାଳୁ କିଛି ଗୋଟେ ଅପରଚ୍ୟୁନିଟି ଆସିବ, ସେଇ ଅପରଚ୍ୟୁନିଟି ଯାହା ଆପଣଙ୍କ ପାଖକୁ ଆସିଥିବ ଦିନଭରି ଆପଣ ତାରି ଉପରେ ହିଁ କାର୍ଯ୍ୟ କରିବେ, କିନ୍ତୁ ଆଜି ଆପଣ କାର୍ଯ୍ୟ ବ୍ୟସ୍ତ ବହୁତ ରହିବେ, କ'ଣ ପର୍ବ, କି ପର୍ବପର୍ବାଣି ଚାଲିଛି, ଆଜି କି ମାହୋଲ କ'ଣ ରହିଛି, ତା ଉପରେ ନଜର ରହିବ ନାହିଁ, ରହିବ କିନ୍ତୁ ବହୁତ କମ୍, କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି ବେଶୀ ଗୁରୁତ୍ୱ ଦେବେ, କେଉଁଠି ଗଲେ ଏ କାର୍ଯ୍ୟ ହୋଇଯିବ, କିଏ କେମିତି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଉପରେ କେଉଁ ଡ୍ୟୁଟି, କ'ଣ କାର୍ଯ୍ୟ ରହିଛି, ତ ଏସବୁ ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି, ଆପଣଙ୍କର ଭୂମି, ଘର ଏସବୁଥିରୁ ଯଦି ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଆପଣଙ୍କର ବିଲ୍ଡର୍ ଅଛନ୍ତି, ଆପଣ କଣ୍ଟ୍ରାକ୍ଟର୍ ଅଛନ୍ତି, ଆପଣ ଯଦି ଲେକ୍ଚର୍ ପ୍ରଫେସର୍ ମେଡ଼ିକାଲ୍ ପ୍ରଫେସନ୍ରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଭାଗ୍ୟ ଆପଣଙ୍କୁ ଆଜି ପୁରା ସାଥ ଦେବ, କିନ୍ତୁ ସକାଳ ସମୟରେ ଆପଣ ଟିକେ ଉଦାସ ହୋଇଯିବେ, ବହୁତ ଗୁଡ଼ାଏ ଜିନିଷକୁ ଆଜି ଆପଣ ଭାବିବେ, ଏଇଟା କାର୍ଯ୍ୟଟା ହେବ କି, ଏଇଟା ହେବ ନାହିଁ କି, ଏଇଟା ବହୁତ ଗୁଡ଼ାଏ ନେଗେଟିଭ୍ ଚିନ୍ତା ଭିତରେ ଆପଣ ଆଜି ରହିବେ, ଯେଉଁଟାକି ବହୁତ କମ୍ ସମୟ ପାଇଁ। ତାପରେ ଆପଣଙ୍କର ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର କୌଣସି ଗୋଟେ ଫାଇଲ୍ର କାଗଜପତ୍ର କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତତା ଭିତରେ ଥିଲେ, କିଛି ଗୋଟେ ଆପଣଙ୍କୁ ଖବର ପହଞ୍ଚିବ କି ନାହିଁ, ଏଇଟା ଦ୍ୱାରା ଆପଣଙ୍କର ଭଲ ହୋଇଯିବ, କିଛି ଗୋଟେ ମନକୁ ବୁଝିଲା ଭଳି ଏବଂ ସତ୍ୟ ଘଟଣା ଆପଣଙ୍କ ପାଖରେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ପହଞ୍ଚିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ,
ପୂଜାରେ ଆପଣଙ୍କର ମନ ଆଜି ବହୁତ ଲାଗିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସକାଳ ସମୟଟାକୁ ଟିକେ ଜଗି ନେବେ। ଶୁଭ ରଙ୍ଗ ସବୁଜ। ଶୁଭ ଅଙ୍କ 5-80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଗୁରୁଜନଙ୍କ ପାଦରେ ଅବିର ଲଗାଇ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର କିଛି କଷ୍ଟ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ। ମାନସିକ କଷ୍ଟ କିଛି ଆସିପାରେ। ସନ୍ତାନ କଷ୍ଟ ମଧ୍ୟ ରହିଛି। ଲଭ୍ ଲାଇଫ୍ରେ ବ୍ରେକ୍ଅପ୍, ଅଯଥା ଝଗଡ଼ା, ଅଯଥା ସମ୍ମାନହାନି ଏବଂ ଅର୍ଥ ହାନିର ଯୋଗ ରହିଛି। ବିଜନେସ୍ରେ ଲସ୍ ଆସିବ। ଗାଡ଼ି ଚଲାଇବା ସମୟରେ ଧୀରେ ଗାଡ଼ି ଚଲାନ୍ତୁ। ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ଆସନ୍ତୁ ନାହିଁ। କୌଣସି ପବ୍ଲିକ୍ ଜାଗାରେ କିଛି ଝଗଡ଼ା ହୋଇପାରେ, କିଛି ଅଶାନ୍ତି ଦେଖାଦେଇପାରେ। ମାନସିକ କଷ୍ଟ ଆଜି ବହୁତ ରହିବ। ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତ ରହିବ। କୌଣସି ଏକ ଜିନିଷକୁ ଆପଣ ଲସ୍ କରିବେ, ଯେଉଁଟାକି ଆପଣଙ୍କର ଜିଦି ଯଦି ଆଜି ବଢ଼ିଲା ତେବେ ସେହି କ୍ଷେତ୍ରରେ କୌଣସି ଜିନିଷକୁ ଆପଣ ଆଜି ଲସ୍ କରିପାରନ୍ତି। ଏବଂ ତା ସହିତ ଚତୁଃପାର୍ଶ୍ୱର ପରିବେଶ ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ନାହିଁ। ଆପଣଙ୍କୁ କେହି ଫସେଇବା, କେହି ବ୍ଲେମ୍ କରିବା, କେହି ଆପଣଙ୍କର ଗୋଡ଼ ଟାଣିବା, ଏମିତି ବି ଆପଣ ସାମ୍ନା କରିପାରନ୍ତି ସେମାନଙ୍କୁ। ତେଣୁ ସତର୍କତାର ସହିତ ଆପଣ ଆଜି ଜଗି ରଖିକି ଦିନଟିକୁ ଛାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସାମାନ୍ୟ ସକାଳ ସମୟଟା ଆପଣଙ୍କୁ ଟିକେ ଉଦାସ ରହିବେ। ଇଚ୍ଛା ହେବନି କିଛି କାର୍ଯ୍ୟ କରିବା ପାଇଁ। ଆପଣଙ୍କର କଷ୍ଟ କିଛି ଆସିବ। ସ୍ୱାସ୍ଥ୍ୟର ସମସ୍ୟା, ମାନସିକ ଚିନ୍ତା, ଲୋନ୍ର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା ଭିତରେ ଆପଣ ଆଜି ରହିବେ। କିନ୍ତୁ ଫାର୍ଷ୍ଟ ହାଫ୍ର ଜଷ୍ଟ ସକାଳର ମର୍ଣ୍ଣିଂ ସମୟଟା ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ। ସେଇ ମର୍ଣ୍ଣିଂର ଯେତେବେଳେ ଜଷ୍ଟ ମର୍ଣ୍ଣିଂଟା ସରି ସରି ଆସୁଥିବ, ଆପଣଙ୍କ ଭିତରେ ଖୁସି ଆସିବ। ଯେଉଁ ଜିନିଷରେ ଆପଣ ଭାଙ୍ଗି ପଡ଼ିଥିବେ, ଏମିତି କୌଣସି ଆପଣଙ୍କର ବନ୍ଧୁ ବା କେହି ଆଜି ଆପଣଙ୍କୁ ସେହି କ୍ଷେତ୍ରରେ ହିଁ ବୁଝାଇ ନେବେ କି କିଛି ଗୋଟେ କଥା ତ କହିବେ, ଯେଉଁଥିରେ କି ଆପଣଙ୍କର ମନ ବୁଝିଯିବ, ଖୁସି ରହିବେ। କିନ୍ତୁ ଯେଉଁମାନଙ୍କର ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ମ୍ୟାରେଜ୍କୁ ଯିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିକୁ, ସେହି ଭଲ ପାଇବା ଯାହାକୁ ଭଲ ପାଉଛନ୍ତି, ତାକୁ ବିବାହ କରିବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ବିବାହଘର ଫାଇନାଲ୍ ହୋଇଯାଇପାରେ, ପ୍ରସ୍ତାବ ଆସିପାରେ। ବା ସେହି ଜାଗାରେ ଯାହାକୁ ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତାକୁ ଲାଇଫ୍ ପାର୍ଟନର୍ ରୂପରେ ନେବାକୁ ଚାହୁଁଛନ୍ତି, କିଛି ଇସ୍ୟୁ ଥିଲା ସେଇଟା କ୍ଲିୟର୍ ହୋଇଯିବ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଖୁସି ଆପଣଙ୍କ ପାଖକୁ ଆସିବ। ଦିନଟିକୁ ବହୁତ ଭଲ ଭାବରେ ଆପଣ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଜଷ୍ଟ ମର୍ଣ୍ଣିଂ ସମୟଟା ଟିକେ ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ ସ୍ନାନ ପରେ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହୋଇଯାଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।